ବୃକ୍ଷମାନଙ୍କର ହିନ୍ଦୁ ଧର୍ମରେ ଅନେକ ଗୁରୁତ୍ୱ ରହିଛି। ଆମ ଘରେ ଲଗାଉଥିବା ଏହି ଉଦ୍ଭିଦ ଗୁଡ଼ିକ ଆମ ଜୀବନରେ ଅନେକ ସମୟରେ ନକାରାତ୍ମକ କିମ୍ବା ସକାରାତ୍ମକ ପ୍ରଭାବ ପକାଇଥାନ୍ତି। କିନ୍ତୁ ଘରେ କିଛି ଗଛ ଲଗାଇବା ପୂର୍ବରୁ ଆପଣଙ୍କୁ କିଛି ଜିନିଷ ଧ୍ୟାନ ରଖିବା ଉଚିତ, ନଚେତ୍ ମହାଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଆଉ ଘରେ ସବୁବେଳେ ଦାରିଦ୍ର୍ୟତା ଲାଗି ରହିଥାଏ। ଆସନ୍ତୁ ଜାଣିବା କେଉଁ ଗଛ ଘର ପାଖରେ ଲଗାଇବା ନାହିଁ। ଅନେକ ଉଦ୍ଭିଦର ଫୁଲ, ଫଳ କିମ୍ବା ଡାଳରୁ କ୍ଷୀର ବାହାରିଥାଏ। ଶାସ୍ତ୍ର ଓ ବିଶ୍ୱାସ ଅନୁଯାୟୀ ଏହା ଶୁଭ ଫଳର ଅଶାନ୍ତି ସୃଷ୍ଟି କରେ। ପିଲା, ସ୍ୱାମୀ, ସ୍ତ୍ରୀ ମଧ୍ୟରେ ତିକ୍ତତା ଲାଗି ରହେ। ଏହି ଗଛରେ ନକାରାତ୍ମକ ଶକ୍ତି ଥାଏ। ଘର ଆଗରେ କେବେ ତେନ୍ତୁଳି ଗଛ ଲଗାନ୍ତୁ ନାହିଁ। ଏହା ପ୍ରଗତିରେ ବାଧା ସୃଷ୍ଟି କରେ ଏବଂ ଘରର ଲୋକଙ୍କୁ ରୋଗର ସମ୍ମୁଖୀନ ହେବାକୁ ପଡ଼େ। ଘର ବାହାରେ ଖଜୁରୀ ଗଛ ରହିବା ଦ୍ୱାରା ଘରେ ଟଙ୍କାଟିଏ ରହେ ନାହିଁ। ସବୁବେଳେ ଘରେ ଝଗଡ଼ା ଲାଗି ରୁହେ। ଯଦି ଆପଣଙ୍କ ଘର ବାହାରେ ବରକୋଳି ଗଛ ଅଛି ତେବେ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ, କାରଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଉଦ୍ଭିଦର ସର୍ବାଧିକ ନକାରାତ୍ମକ ଶକ୍ତି ରହିଥାଏ। ଏହି କାରଣରୁ ଘରେ ଦାରିଦ୍ର୍ୟତା ଦେଖାଯାଏ। ମାତା ଲକ୍ଷ୍ମୀ କଣ୍ଟା ଥିବା ଗଛରେ ରୁହନ୍ତି ନାହିଁ। ଅନେକ ଲୋକ ଯଦିଓ ଶୋ ପାଇଁ ଏହି କଣ୍ଟା ଜାତୀୟ ଗଛ ଘରେ ଲଗାନ୍ତି, ତେବେ ଏହା ନିଶ୍ଚୟ ଅଶୁଭ ହୋଇଥାଏ। ବ୍ୟକ୍ତି ଧାର କରଜରେ ଦିନ କଟାଇବାକୁ ପଡ଼ିଥାଏ। ଘରେ ବାଉଁଶ ଗଛ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଏହି ଗଛ ଆପଣଙ୍କ ଘର ସାମ୍ନାରେ ରହିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟବସାୟରେ କ୍ଷତି ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।